गोविंद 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 अदु गळुची मकरंद गोविंद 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 अदु गळुची मकरंद से मकरंद पान करी हेळे तरिले ब्रजनारी से ब्रज नारी पयरे मन मथाऊ निरंतरे मन निरंतरे थाऊ हा कृष्ण बोली जीव जाऊ हा कृष्ण बोली जाऊ जीव मोते उधर राधा धव मोते उधर वासुदेव मोते उधर पद्मनाभ बोलो आनंदे हरि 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 करिबे भवु पारी हरि जे मलय पवन काष्ठकु करती चंदन चंदन बने कटा थिला मलय लगी पालटिला चंदन मूले दियो पानी कटा वृक्ष को पकाहाड़ी तू भागवत रड़ी काल पलाऊ दूरे छाड़ी दियो तू भागवत लए सकल पाप हेब क्षय भीतर को पानी को अलाउ नहीं काकू भयंकर संखाली खाइले सरीब तो गुण गान न सरीब संखाली खाइले सरीब तो गुण गान न सरीब तो गुण गान न सरीब तो गुण गान न सरीब।
ପୁଣ୍ୟାତ୍ମା ସଦାତ୍ମାଗଣ ଆପଣମାନେ ଆସି ଏ ମର୍ତ୍ତପୁରରେ ସ୍ୱର୍ଗର ଅନୁଭବ ନେଇକି ଯାଆନ୍ତୁ। ରାଉରକେଲାର ପବିତ୍ର ବ୍ୟାସପୀଠ ବେଦବ୍ୟାସଠାରେ ତ୍ରିତାପହରଣ ଶାନ୍ତି ମହାଯଜ୍ଞ ଚଳିତ ମାସ 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏଠି ଯେଉଁ ଅଦ୍ଭୁତ ଲୀଳା ଚାଲିଛି ପ୍ରଭୁଙ୍କର ମହାପୁରୁଷମାନଙ୍କର ଯେଉଁ ଆପ୍ତବାଣୀ ଆଜି କିଭଳି ଭାବରେ ସତ୍ୟତାରେ ପରିଣତ ହୋଇଛି ଆପଣମାନେ ଯଦି ପବିତ୍ର ପ୍ରାଙ୍ଗଣରେ ପାଦ ସ୍ଥାପିବେ ତେବେ ଅନୁଭବକୁ ଆଣିପାରିବେ। ତେବେ ଏ ଯଜ୍ଞର ବିଶେଷତା ହେଉଛି ଯେ ଗୁରୁ ଗୋବିନ୍ଦଙ୍କର ଭେଟ ଏବଂ ଗୁରୁ ପୂର୍ଣ୍ଣିମାରେ ବା ବ୍ୟାସ ପୂର୍ଣ୍ଣିମାରେ ଯେଉଁ ତ୍ରିବେଣୀ ସଙ୍ଗମ ଶଙ୍ଖ କୋଇଲି ଏବଂ ସରସ୍ୱତୀ ନଦୀର ଅପୂର୍ବ ମିଳନ ସ୍ଥଳରେ ଯଦି ଗୁଡ଼ ପକାଇବାର ଯେଉଁ ସଂଯୋଗ ରହିଛି ବିରଳ ସଂଯୋଗ ସୃଷ୍ଟିର ସେହିଦିନ ସେହି ମହାତୀର୍ଥରେ ମହାସ୍ନାନ କରି ଏ ବ୍ୟାସକୁମ୍ଭରେ ସ୍ନାନ କରି ଆପଣମାନେ ଏ ତ୍ରିତାପ ଦାଉରୁ ରକ୍ଷା ପାଆନ୍ତୁ। ପାପ ତାପ ହରଣ ହଉ, ଇଚ୍ଛାମୟଙ୍କର ଇଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ କବାର ହରି ହରି ବୋଲ। ହରି ବୋଲ।